ଟୋକିଓରେ ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ସେମିଫାଇନାଲ୍ ଖେଳିବା ସହ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମଧ୍ୟ ପରାସ୍ତ କରିଛି। ତେବେ ଆମ ସହିତ ଅଛନ୍ତି ଏଇ ଯେଉଁ ଭାରତୀୟ ମହିଳା ହକି ଦଳର ସଦସ୍ୟା ଦୀପଗ୍ରେସ ଏକ୍ରା, ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, କେଉଁଭଳି କ'ଣ ପରଫର୍ମାନ୍ସ ଥିଲା? ପ୍ରଥମରୁ ଯେଉଁ ଆପଣ ଜାଣିଛନ୍ତି ହାଟ୍ରିକ୍ ପରାଜୟ, ତାପରେ ଦଳ କମ୍ବ୍ୟାକ୍ କରିବା ଏବଂ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ କ୍ୱାର୍ଟର ଫାଇନାଲରେ ବିଜୟ ହାସଲ କରିବା, କ'ଣ କହିବେ? ପ୍ରଥମ ପରାଜୟ ପରେ କ'ଣ କିଛି କୋଚ୍ ଗୁରୁମନ୍ତ୍ର ଦେଇଥିଲେ ଯାହାଫଳରେ ଦଳ ଏଭଳି ଭାବେ କମ୍ବ୍ୟାକ୍ କଲା ଏବଂ ଭଲ ପରଫର୍ମାନ୍ସ କରିଥିଲା? ହଁ, ଯେମିତିକି ଆମ ପରଫର୍ମାନ୍ସ ସମସ୍ତେ ଦେଖୁଥିଲେ ଟିଭିରେ, ଆଉ ଯେମିତି ତିନିଟା ମ୍ୟାଚ୍ ଆମେ ହାରିଯାଇଥିଲୁ, ତାପରେ ଆୟାରଲାଣ୍ଡ ଆଉ ସାଉଥ ଆଫ୍ରିକା ବଜିଥିଲା। ଯଦି ଆମେ ଦୁଇଟା ମ୍ୟାଚ୍ ଜିତିକି ଆମେ କ୍ୱାର୍ଟର ଫାଇନାଲରେ ଆସିବୁ, ସେଇଟା ଆମର ଗୋଟେ ପ୍ଲାନ୍ ଥିଲା କି ଆମେ ଯଦି ତିନିଟା ମ୍ୟାଚ୍ ହାରିଲୁ ହେଲେ କ'ଣ ହେଲା, କିନ୍ତୁ ଏବେ ଦୁଇଟା ବାକି ଅଛି, ସେଇଟାକୁ ଆମେ ଭଲକି ଆମେ ପରଫର୍ମାନ୍ସ ଦେଲୁ ଆଉ ସେଇଟା ବହୁତ ଫୋକସ୍ ଥିଲା। ଆଉ ଆମେ ଯେମିତିକି ଅଷ୍ଟ୍ରେଲିଆ ସହିତ କ୍ୱାର୍ଟର ଫାଇନାଲ ଖେଳିଲୁ, ତାଙ୍କୁ ଆମେ ହରାଇଲୁ 1-0। ଆମେ ବହୁତ ଖୁସି, କ'ଣ ପାଇଁକି ଅଷ୍ଟ୍ରେଲିଆ ଏତେ ବଡ଼ ବଡ଼ ପ୍ଲେୟାର୍ସମାନେ ଅଛନ୍ତି ଆଉ ଏତେ ବଡ଼ ଗୋଟେ କଣ୍ଟ୍ରିର, ଆଉ ଏତେ ତାଙ୍କର ତ ମ୍ୟାଚ୍ ଦେଖିଛନ୍ତି ସମସ୍ତେ। ଆଉ ମୁଁ ଏଇଟା କହୁଛି କି ହଁ, କି ଆମେ ବ୍ରୋଞ୍ଜ ମେଡ଼ାଲ ହାରିଗଲୁ, ସେଇଟା ଆମେ ଦୁଃଖିଥିଲୁ ଆଉ ସମସ୍ତେ ବି ଦୁଃଖିଥିଲେ ଆମ ଭାରତବର୍ଷ, କିନ୍ତୁ ଏଇଟା ପାର୍ଟ ଅଫ୍ ଦ ଗେମ୍, ଗୋଟେ ନା ଗୋଟେ ଟିମ୍ ହାରିବ। ସୋ ଆମେ ହାରିକି ବି ବହୁତ କିଛି ଶିଖିଲୁ ଆଉ ଆଗକୁ ଆମେ ଯେମିତିକି 2024 ଅଲମ୍ପିକ୍ସ ଆସୁଛି, ସେଇଠି ନିଶ୍ଚୟ ଆମେ ମେଡ଼ାଲ ପାଇଁ ଯିବା। ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବା, ରିଓ ଅଲମ୍ପିକ୍ରେ ଭାରତୀୟ ହକି ଦଳ ଗୋଟେ ବି ମ୍ୟାଚ୍ ଜିତିନଥିଲା, 12 ସ୍ଥାନରେ ରହିଥିଲା। ଆପଣ ଦେଖନ୍ତୁ ଟୋକିଓ ଅଲମ୍ପିକ୍ରେ ଯେଉଁଭଳି ଦଳ ପ୍ରଦର୍ଶନ କଲା, ଆପଣ ଜାଣିଛନ୍ତି ବର୍ତ୍ତମାନ ଦଳ 4 ରହିଲା ବିଶ୍ୱ ର୍ୟାଙ୍କିଙ୍ଗରେ। ମଧ୍ୟ ମହିଳା ହକି ଦଳର ଭଲ ପ୍ରଦର୍ଶନ ରହିଛି ଏବଂ ମହିଳା ହକି ଦଳର ର୍ୟାଙ୍କିଙ୍ଗରେ ମଧ୍ୟ ଉନ୍ନତି ହୋଇଛି, କ'ଣ କହିବା ଆମେ? ଆପଣ ଦେଖୁଛନ୍ତି ବର୍ତ୍ତମାନ ଉଭୟ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ ଯେଉଁଭଳି ଭାବେ ଡୋମିନେଟ୍ କରୁଛି, ଆମେ ଭାବିବା କି ହକିର ଯେଉଁ ପୁରୁଣା ଯୁଗ ଥିଲା, ଆମର ସ୍ୱର୍ଣ୍ଣିମ ଏରା ଥିଲା, ସେଇଟା ଫେରି ଆସିଲା ବୋଲି? ହଁ, ଯେମିତିକି 2016 ଅଲମ୍ପିକ୍ସରେ ସେତେ ଏକ୍ସପିରିଏନ୍ସ ବି ନଥିଲା, ଆଉ ଯେମିତି ଆପଣମାନେ ସମସ୍ତେ ଦେଖିଛନ୍ତି ଏବେ କି ଆମର ପରଫର୍ମାନ୍ସ କେମିତି ଥିଲା ଓମେନ୍ସ ହକି ଟିମ୍ସର। ସୋ ମୁଁ ବହୁତ ଖୁସି ଅଛି କି ଆମର 4th ପ୍ଲେସ୍ ଆସିଲୁ, ଆଉ ଗୋଟେ ଅଲମ୍ପିକ୍ସରେ ଯିବାର ପରଫର୍ମାନ୍ସ ଦେବା ବହୁତ ବଡ଼ କଥା। ନେକ୍ସଟ ଅଲମ୍ପିକ୍ ଆସୁଛି 24, ଆମେ ଆଶା କରିବା ଭାରତୀୟ ମହିଳା ହକି ଦଳ ବି ଏଥର ମେଡ଼ାଲ ଆଣିବ ବୋଲି? ନିଶ୍ଚୟ ନିଶ୍ଚୟ, ଆମେ ବି ସେଇଟା ଆଶା କରୁଛୁ କି ଏବେ ଆମେ ଜାଣୁଛୁ କି ହାରିକି କେତେ କେତେ କେମିତି ଲାଗୁଛି ଆମକୁ, ଆଉ ଆମ ହାତରେ ହିଁ ଥିଲା ମେଡ଼ାଲ, କିନ୍ତୁ ଖସିଗଲା, ଏକ ଷ୍ଟେପ୍ ପଛେ ଫେରିଗଲୁ। ସୋ ମୁଁ ଆଶା କରେ ଯେ ନିଶ୍ଚୟ ଆମେ ମେଡ଼ାଲ ପାଇଁ ଯିବା। ଶେଷ ପ୍ରଶ୍ନ ମ୍ୟାଡ଼ାମ୍, ଆପଣ ଯେତେବେଳେ ଆପଣ ଦେଖିଥିବେ ଗତକାଲି ଆପଣ ଯେତେବେଳେ ପହଞ୍ଚିଲେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଭଳି ଭାବେ ଆପଣଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଏବଂ ଅନେକ ସଂଖ୍ୟାରେ ଫ୍ୟାନ୍ମାନେ ଆସି ଉପସ୍ଥିତ ଥିଲେ, କେଉଁଭଳି କ'ଣ ଦେଖିଲେ କିଭଳି ଆପଣ ଜନ୍ମମାଟିକି ଫେରିଲା ପରେ ଏଭଳି ଭାବେ ହକିର ଗୋଟେ କ୍ରେଜ୍ ବଢ଼ିଛି ଏବଂ ଶହ ଶହ ସଂଖ୍ୟାରେ ଫ୍ୟାନ୍ମାନେ ଆସି ଆପଣଙ୍କ ଜୟ ଜୟକାର କରୁଛନ୍ତି? ମୁଁ ବହୁତ ଖୁସି ହେଲି, ଆଉ ଏଇ ଭୁବନେଶ୍ୱରରେ ଏୟାରପୋର୍ଟରେ ଆସିଥିଲେ, ଏତେ ଆସିଥିଲେ, ମୁଁ ଦେଖିକି ବହୁତ ଇମୋସନାଲ୍ ଲାଗୁଥିଲା ମୋତେ, କିନ୍ତୁ ଗୋଟେ ଖୁସିର, ଆଉ ସମସ୍ତେ ଆସିକି ଆମକୁ ଯେମିତିକି ସପୋର୍ଟ କରୁଛନ୍ତି, ଆଉ ଆପଣଙ୍କ ସପୋର୍ଟର ହିଁ ଯୋଗୁଁ ଆମେ ଏତେ ଭଲକି ପରଫର୍ମାନ୍ସ ଦେଇପାରୁଛୁ, ଆଉ ମୁଁ ଆଶା କରେ ଯେ ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ, ଆମେ ନିଶ୍ଚୟ ଆଗକୁ ଭଲ କରିବୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରୁଥିବାରୁ। ନିଜେ ଦେଖୁଥିଲେ ଆମ ସହିତ ଥିଲେ ଭାରତୀୟ ମହିଳା ହକି ଦଳର ଖେଳାଳି ଦୀପଗ୍ରେସ ଏକ୍ରା, ସେ ଯାହା କହୁଥିଲେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଥିଲା ମାତ୍ର ମେଡ଼ାଲ ଜିତିପାରିନି, କିନ୍ତୁ ସେ ମଧ୍ୟ ଗୋଟେ କଥା କହୁଛନ୍ତି, ଭାରତୀୟ ହକି ଦଳ ଯେଉଁଭଳି ଭାବେ ଡେଭଲପ୍ ହେଉଛି, ଆଗାମୀ ଅଲମ୍ପିକ୍ରେ ଭାରତୀୟ ହକି ଦଳ ମଧ୍ୟ ପୋଡ଼ିୟମ୍ ଫିନିଶ୍ କରିବ ଏବଂ ମେଡ଼ାଲ ଜିତିବ ବୋଲି ସେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।